ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହା ନାଁ ହେଲା ରନିତ ପରି। ଦର୍ଶକ ବନ୍ଧୁ, ଅପଡ଼େଟ୍ ଯେଉଁମାନେ ଜାଣିଥିବେ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଇନଫର୍ମେସନ୍। ଡାଇରେକ୍ଟରେଟ୍ ଅଫ୍ ଟିଚର୍ ଏଜୁକେସନ୍ ଆଣ୍ଡ ଏସ୍ସିଇଆର୍ଟି ଓଡ଼ିଶା, ଯେଉଁ DLED BEd CT ଆପଣମାନେ ଯାହା ପକେଇଥିଲେ, BHD BPED ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ଯାହା ଏକ୍ଜାମ୍ ହେବାର ଥିଲା, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କମ୍ପ୍ୟୁଟର୍ ବେସ୍ଡ ଏକ୍ଜାମ୍ ହେବାକୁ ଥିଲା, ଟେଷ୍ଟ ହେବାକୁ ଥିଲା, ତା ବର୍ତ୍ତମାନ ଫନି ଯୋଗୁଁ କ୍ୟାନସଲ୍ ହୋଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଜଣାଇବାକୁ ଚାହୁଁଛି କି ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଭିଡ଼ିଓକୁ ସେୟାର୍ କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। କୌଣସି ନିର୍ଦ୍ଧାରିତ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଫିକ୍ସ କରାଇନି, କେବଳ ଏତିକି ଆଜ୍ ପର୍ ସିଡ୍ୟୁଲ୍ ଥିଲା 15/5/2019 30/5/2019 ଭିତରେ ହେବାର ଥିଲା, କିନ୍ତୁ ଫନି ଯୋଗୁଁ ବହୁତ ଜାଗାରେ ବହୁତ କ୍ଷୟକ୍ଷତି ହୋଇଛି। ସେଟା ସେଟ୍ ହଉ ଟାଇମ୍ ଲାଗିଯିବ, ତ ମେ ବି 1 month ପରେ ପରେ ନୂଆ ନୋଟିଫିକେସନ୍ ଆସିଯିବ। ତା ନିଜ ସାଇଟ୍ରେ ମଧ୍ୟ ଯେଉଁ SCERT ସାମ୍ସ ଓଡ଼ିଶା .gov.in ମଧ୍ୟ ସେ ଦେଇଦେଇଛି ନୋଟିଫିକେସନ୍। ଦେଖନ୍ତୁ, ଦ ଅନଲାଇନ୍ କମ୍ପ୍ୟୁଟର୍ ବେସ୍ ଟେଷ୍ଟ ସିଡ୍ୟୁଲ୍ ଟୁ ବି ହେଲ୍ପ ଫ୍ରମ୍ 18 May 2019 to 30 May 2019। ହେରିଭାଇ ପୋଷ୍ଟପୋନ୍ ଦ ନ୍ୟୁ ଟାଇମ୍ ସିଡ୍ୟୁଲ୍ ୱିଲ୍ ବି କମ୍ୟୁନିକେଟେଡ୍ ଥ୍ରୁ SMS। ତ ଯେଉଁମାନେ ସମସ୍ତଙ୍କୁ ବାଇ ନମ୍ବର ଦ୍ୱାରା ଆପଣମାନଙ୍କୁ କମ୍ୟୁନିକେଟ୍ କରାଯିବ ନୂଆ ଡେଟ୍, ତେଣୁକରି କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ କେବଳ ଆପଣମାନଙ୍କ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ, ଯଦ୍ୱାରା କି ଆପଣମାନେ ଏକ୍ଜାମ୍କୁ ଦେଇପାରିବେ। ଆଉ ବହୁତ ଗୁଡ଼ିଏ ପିଲା ମୋତେ OTT ବାବଦକୁ ପଚାରିଥିଲେ କି OTT ଏକ୍ଜାମ୍ କେବେ ହେବ, ତା'ର କୌଣସି ନୋଟିଫିକେସନ୍ ପର୍ଯ୍ୟନ୍ତ ଆସିନି, କିନ୍ତୁ ନିଶ୍ଚିତ ଭାବରେ OTT ଏକ୍ଜାମ୍ ହେବ। ୱେଟ୍ କରନ୍ତୁ, ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ବର୍ତ୍ତମାନ ପାଇଁ ଏତିକି ଦର୍ଶକ ବନ୍ଧୁ, ଇନଫର୍ମେସନ୍ ପ୍ଲିଜ୍ ସେୟାର୍ କରନ୍ତୁ, ଅଧିକ ପିଲା ଜାଣନ୍ତୁ ଯେଉଁମାନେ ଆପ୍ଲାଏ କରିଛନ୍ତି, କାରଣ ସମସ୍ତେ ନେଟୱାର୍କ ରହନ୍ତିନି, ସମସ୍ତେ ଏତେ ଇନଫର୍ମେସନ୍ ପାଇପାରନ୍ତିନି। ଆପଣମାନଙ୍କୁ ଅନୁରୋଧ, ଯେମିତିକି ଆପଣମାନେ ଅଲଗା ସବୁ ଫଟୋକୁ ହ୍ୱାଟ୍ସଅପ୍ରେ ସେୟାର୍ କରୁଛନ୍ତି, ଏମିତି ଭିଡ଼ିଓକୁ ମଧ୍ୟ ସେୟାର୍ କରନ୍ତୁ, ଫେସବୁକ୍ରେ ସେୟାର୍ କରନ୍ତୁ, ଯେଉଁଦ୍ୱାରା କି ଲୋକମାନେ ଦେଖିପାରିବେ। ତ ଏବେ ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ନୂଆ ଅପଡ଼େଟ୍କୁ ୱେଟ୍ କରନ୍ତୁ।